ଗରମ ଗାଡ଼ିକୁ ଅଟକାଇ ବଟି ମାଗିବା ମାମଲା ମହଙ୍ଗା ପଡ଼ିଲା ଟ୍ରକ୍ ମାଲିକଙ୍କ ସହ ଡିଲ୍ ଅଡିଓ ଭାଇରାଲ ପରେ ରାତି ଅଧିଆ କରାଗଲା ମୟୂରଭଞ୍ଜ ବେତନଟି ତହସିଲଦାରଙ୍କୁ ବଦଳି ଗୁଣିଆ ସନ୍ଦେହରେ ବସିଲା କଙ୍ଗାରୁ କୋର୍ଟ ଜଣେ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମରାଯିବା ସହ ଜବରଦସ୍ତ ପିଷ୍ଟା ଖୁଆଇଥିବା ଅଭିଯୋଗ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଜମାଦାରପୋଡ଼ା ଗ୍ରାମର ପାଞ୍ଚ ଭାଇଙ୍କୁ ଗିରଫ କରିଛି ପୋଲିସ ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ବର୍ଷ ବର୍ଷ ଧରି ଭତ୍ତା ପାଉଛନ୍ତି ଲୋକେ ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ପ୍ରାପ୍ୟ ଅନୁଗୁଳ ବନ୍ଦ ପାଳରୁ ଆସିଲା ସଙ୍ଗୀନ ଅଭିଯୋଗ କନ୍ଧମାଳ ଜିଲ୍ଲା ସାପେଲି ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଯବାନଙ୍କ ଗୁଳିରେ ଜଣେ ପୁରୁଷ ଓ ମହିଳା ମାଓବାଦୀ ନିହତ ଉଭୟଙ୍କ ନିକଟରୁ ଦୁଇଟି ବନ୍ଧୁକ ସହ ମାଓ ସାମଗ୍ରୀ ଜବତ ଡାଏଲ ସହରରେ ଲୋକଙ୍କୁ ଦିଆଯାଉଛି ଭୁଲ ସୂଚନା ଅପରେଟର ଜାଣିନାହାନ୍ତି ଲକଡାଉନ ଗାଇଡଲାଇନ ସରକାରଙ୍କ ପାଖରେ ନାହିଁ ଖବର ଫୋନ କରି ହଟହଟା ହେଉଛନ୍ତି ସାଧାରଣ ଲୋକେ ଦେଶରେ ବେକାବୁ ହେଉଛି କରୋନା 24 ଘଣ୍ଟାରେ 48,446 ପଜିଟିଭ ଗୋଟିଏ ଦିନରେ ଗଲା 755 ଜୀବନ ମୃତ୍ୟୁ ସଂଖ୍ୟାରେ ଫ୍ରାନ୍ସକୁ ଟପି ଷଷ୍ଠ ସ୍ଥାନରେ ଆମେରିକାରେ ଗୋଟିଏ ଦିନରେ 76,000 ନୂଆ କେସ୍ ପୁଣି ଭାରତ ଉପରେ ପଙ୍ଗପାଳ ଭୟ ରାଜସ୍ଥାନର ମରୁଭୂମିରେ ହେଉଛନ୍ତି ଏକାଠି ଅନ୍ତରାଷ୍ଟ୍ରୀୟ ସଂସ୍ଥା ଦେଲା ଚେତାବନୀ ପଞ୍ଜାବ ଗୁଜରାଟ ଓ ଉତ୍ତରପ୍ରଦେଶରେ ସବୁଠୁ ବଡ଼ ବିପଦ ଏବଂ ସେପ୍ଟେମ୍ବର 19 ଦୁବାଇରେ ହୋଇପାରେ ଆଇପିଏଲ୍ ନଭେମ୍ବର 8 ଖେଳାଯିବ ଫାଇନାଲ ସପ୍ତାହେ ମଧ୍ୟରେ ବିସିସିଆଇ ନେବ ଚୂଡ଼ାନ୍ତ ନିଷ୍ପତ୍ତି ଅଗଷ୍ଟ 20 ସୁଦ୍ଧା ଅଭ୍ୟାସ ଆରମ୍ଭ କରିବେ ଖେଳାଳି